କିଛି ବି ବୁଝିପାରୁନି। ସତରେ ସଂଗାତେ ମୁଁ କିଛି ବି ବୁଝିପାରୁନି। ତମେମାନେ ଏସବୁ କଣ କହି ଯାଉଛ ମୁଁ କିଛି ବି ବୁଝିପାରୁନି। ନାଲୋ ତାହେଲେ ଆଉ ଥରେ ବୁଝେଇବାକୁ ପଡିବ। ତାହେଲେ ମୁଁ ଥରେ ହିଁ କହିବି ନା ଅପା। ହଁ ଠିକ ଅଛି, ଏଥର ମୁଁ ମନ ଧ୍ୟାନ ଦେଇ ଶୁଣିବି। ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇ ଶୁଣେ ନା ଅପା। ହଁ ସଂଗାତେ କୁହ। ରାଧା ଗାଧି ତୁମେ ନାଇଁ ତାରା ପିତା ବଦଲାଣି ଦେବେ ମନ ଚନ୍ଦା ଚନ୍ଦା ଭାବିବା ନାଇଁ ସେ ପ୍ରେମ ଦେଖିବା
ଆରେ ସଙ୍ଗାତେ ତମେମାନେ ଯଦି ମୋତେ ସେମିତି କହିବ ତାହେଲେ ମୁଁ ତୁମମାନଙ୍କ ସହିତ ଜମାରୁ ବି କଥା ହେବିନି। ହଁ ଅପେଲୋ କଣ ହେଲା? ତୁମେ ଯଦି ଆମମାନଙ୍କ ସହିତ କଥା ହେବନି ତାହେଲେ ଆମେ ବି କେବେ ସାଙ୍ଗ ହେବୁନି ମ। ସତ କହୁଛ? ଆରେ ସଙ୍ଗାତେ ତାହେଲେ ଏଥର ସେମିତି କହିବନି। ଠିକ ଅଛି ଲୋ। ଆରେ ସଙ୍ଗାତେ ବୋଲ ମୁଁ କଥାଟିଏ କହୁଅଛି ମନ ଦେଇ ଶୁଣ। ଠିକ